ଆସିବ, ପୋଲିସ ଇନକ୍ୱାରି କରୁଛି, ପୋଲିସ ତ ଚାଲିଛି, ଇନକ୍ୱାରି ଚଲେଇଛନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟ ତାର ଆସିବ, ନିୟମ ଅନୁସାରେ ଯେତିକି ଦିନ ପରେ ଆସିବା କଥା। ଶୁଣିଲେ ତ, ଗତ 10 ତାରିଖ ଦିନ ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କ'ଣ କହିଥିଲେ, ପୋଲିସ ତଦନ୍ତ କରୁଛି, ନିୟମ ଅନୁସାରେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, କିନ୍ତୁ କେବେ? ଆମେ କହୁଛୁ ସେହି ଲୋମ ଟାଙ୍କୁରା ଘଟଣା ବିଷୟରେ। ମାଲକାନଗିରି ପୋଲିସ କ୍ୟାଣ୍ଟିନରେ କାମ କରୁଥିବା ଜଣେ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ କରିବା ସହ ମରଣାନ୍ତକ ଆକ୍ରମଣର ଅଭିଯୋଗ ଆଣିଥିଲେ ତାଙ୍କ ସ୍ୱାମୀ। ମେ 7 ତାରିଖରେ ମାଲକାନଗିରି ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ହେଲେ ଅବସ୍ଥା ଗୁରୁତର ହେବାରୁ ପରବର୍ତ୍ତୀ ସମୟରେ କୋରାପୁଟ ମେଡିକାଲ ଓ ତାପରେ ବ୍ରହ୍ମପୁର ନେବାବେଳେ ମେ 11 ତାରିଖ ରାତି ରାସ୍ତାରେ ପୀଡ଼ିତାଙ୍କ ମୃତ୍ୟୁ ହୋଇଥିଲା। ପ୍ରଥମେ ଦୁଷ୍କର୍ମ ଆଉ ତାପରେ ଚିକିତ୍ସା ଅବହେଳା ଯୋଗୁଁ ଘଟଣାକୁ ବିତିଗଲାଣି ପ୍ରାୟ 1.5 ମାସରୁ ଉର୍ଦ୍ଧ ସମୟ, ହେଲେ ଏବେ ଯାଏ ବି ପୋଲିସ ହାତ ଖାଲି, ତଦନ୍ତ ହେଉଛି କି ନାହିଁ ତାହା ତ ଦୂରର କଥା। ମାସାଧିକ କାଳ ବିତିଗଲାଣି, ହେଲେ ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ବି ସାମ୍ନାକୁ ଆସିନି, ଯେଉଁଥିପାଇଁ ମାଲକାନଗିରି ପୋଲିସ ଉପରେ ଏବେ ସନ୍ଦେହ ବଢ଼ିବାରେ ଲାଗିଛି। ଆଉ ସବୁଠାରୁ ଦୁଃଖଦ ବିଷୟ ଏହା ଯେ ଏବେ ବି ପୀଡ଼ିତାଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି କ୍ଷତିପୂରଣ ବି ମିଳିନାହିଁ। ତେବେ ଘଟଣାର ତଦନ୍ତ କରି ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ରାଜ୍ୟ ମାନବ ଅଧିକାର ଆୟୋଗଙ୍କ ଦ୍ୱାରସ୍ଥ ହୋଇଛି ରାଜ୍ୟ ବିଜେପି, ଯାହାକୁ ଆଧାର କରି ମାନବ ଅଧିକାର କମିଶନ ଅଧ୍ୟକ୍ଷ ପୀଡ଼ିତାଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ସହ 10 ଦିନ ଭିତରେ ପୋଷ୍ଟମର୍ଟମ ରିପୋର୍ଟ ଦାଖଲ କରିବା ପାଇଁ ମାନବ ଅଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି ବୋଲି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତ ସିଂହା କହିଛନ୍ତି। ଯେଉଁମାନେ ଏଥିରେ ଦୋଷୀ ୟା ଉପରେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ପୋଷ୍ଟମର୍ଟମ ରିପୋର୍ଟ ଦେଖିଲା ପରେ ଅନ୍ୟାନ୍ୟ ସବୁ ତଦନ୍ତ କଲା ପରେ ଏଭଳି ଆଶ୍ୱସ୍ତିକର ଆମକୁ ବାର୍ତ୍ତା ଦେଇଛନ୍ତି ମାନ୍ୟବର ଚେୟାରପର୍ସନ। କେଉଁଠି ବି ଦୋଷୀଙ୍କୁ ରାଜ୍ୟ ସରକାର ଚିହ୍ନଟ କରିକି ଦଣ୍ଡ ଦେଇପାରୁନାହାନ୍ତି ବୋଲି ଗୋଟେ ଦୁଃଖଦାୟକ ଟିପ୍ପଣୀ ନିଜେ ମାନ୍ୟବର ଚେୟାରପର୍ସନ ୱାଇଚାର୍ସି ଆଜି ଆମ ଆଗରେ ରଖିଲେ। ସେପଟେ କଂଗ୍ରେସ ମଧ୍ୟ ଘଟଣା ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ବୋଲି କହିଛି। 1.5 ମାସ ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ତେଣୁ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ କଂଗ୍ରେସ ଖୁବ୍ ଶୀଘ୍ର ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କହିଛନ୍ତି। ଆମେ ଏ ପ୍ରସଙ୍ଗକୁ ରାଜ୍ୟ ସ୍ତରରେ କଂଗ୍ରେସ ଭବନ ମାଧ୍ୟମରେ ଉଠାଇଥିଲୁ ଏବଂ ସ୍ପଷ୍ଟ ପ୍ରମାଣିତ ହୋଇସାରିଲାଣି ଯେ ଆଜି ପର୍ଯ୍ୟନ୍ତ ଯଦ୍ୱାରା କି ପାଖାପାଖି 1.5 ମାସ ବିତିଗଲା, ପୋଲିସ ପ୍ରଶାସନ ତରଫରୁ କୌଣସି ପ୍ରକାର ବୟାନ ରଖାଯାଇପାରିଲା ନାହିଁ ଯେ ସେ ଚନ୍ଦ୍ରମା ଭୂମିଆ ଯିଏକି ପୋଲିସ କ୍ୟାଣ୍ଟିନରେ କାମ କରୁଥିଲା ତା ସହିତ କ'ଣ ହେଲା। ଏଣୁକରି ଆମେ ନିଷ୍ପତ୍ତି ନେଇଛୁ, ବହୁତ ଶୀଘ୍ର ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ ଏବଂ ହାଇକୋର୍ଟକୁ ପ୍ରାର୍ଥନା କରିବୁ, ଅପିଲ କରିବୁ। ପୂର୍ବରୁ ମଧ୍ୟ କିଛି ସାମାଜିକ କର୍ମୀଙ୍କ ପକ୍ଷରୁ ଘଟଣାର ତଦନ୍ତ ଓ ପୀଡ଼ିତାଙ୍କ ସ୍ୱାମୀଙ୍କୁ କ୍ଷତିପୂରଣ ଦେବା ଦାବି ନେଇ ରାଜ୍ୟ ମାନବ ଅଧିକାର କମିଶନଙ୍କ ନିକଟରେ ପିଟିସନ ଦାଖଲ କରିଥିଲେ, ହେଲେ ଏବେ ସୁଦ୍ଧା ତାର କିଛି ସୁଫଳ ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ।